ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପିରିଚୁଆଲ୍ ମନ୍ଥନକୁ। ତ ଫ୍ରେଣ୍ଡସ୍, ଆମେ ପୂଜା କରିବା ପୂର୍ବରୁ ଉପବାସ କାହିଁକି ରହିଥାଉ? ଇଏ ତ ଫ୍ରେଣ୍ଡସ୍, ଆଜିର କଥା ନୁହେଁ, ବହୁତ ପୁରୁଣାରୁ ଚାଲି ଆସୁଛି। ବୈଦିକ ଯୁଗରୁ ବି ଏ ଜିନିଷଟା ଚାଲି ଆସୁଛି। ଘରେ ତ ଆମର ସେମିତି ସୋମବାର ହେଉ, ଗୁରୁବାର ହେଉ ବା ଶନିବାର ହେଉ, ସେମିତି ନର୍ମାଲି ଉପବାସ ରହିଯାଆନ୍ତି। ପୂଜା ପର୍ବାଣୀ ତ ପରର କଥା। ତ ଆମେ କାହିଁକି ଉପବାସ ରହିଥାଉ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଯେ ଆମ ପେଟ ଭିତରେ ସବୁବେଳେ ପାକଅଗ୍ନି ଜଳୁଛି, ଜଳୁଅଛି, ମାନେ ଯେଉଁଟାକୁ ଆମେ ଡାଇଜେଷ୍ଟିଭ୍ ସିଷ୍ଟମ୍ ବୋଲି କହୁଛେ। ଆମେ ଖାଉଥିବା ଖାଦ୍ୟ ସେଇ ପାକଅଗ୍ନିରେ ଦହନ ହୋଇଥାଏ। ମାନେ ଯାହା ବି ଆମେ ଖାଉଛେ, ସେଇଟାକୁ ନିଶ୍ଚିନ୍ତ ଭାବରେ ହଜମ ହେଉଛି, ତାପରେ ବର୍ଜ୍ୟବସ୍ତୁ ଆକାରରେ ବାହାରୁଛି। ଯେତେବେଳେ ଆମେ ଖାଦ୍ୟ ନ ଖାଇ ଉପବାସ ରହିଥାଏ ବା ପାକଅଗ୍ନି ଖାଦ୍ୟ ନ ପାଇଥାଏ, ସେତେବେଳେ ସେ ଦେହର ଦୂଷିତ ପଦାର୍ଥକୁ ଦହନ କରିଥାଏ, ଯେଉଁଟାକି ଆମେ ନ ଖାଇବା ଦ୍ୱାରା ଆମ ଶରୀରରେ ଯେଉଁ ଗୁଡ୍ ବ୍ୟାକ୍ଟେରିଆ ଅଛନ୍ତି, ସେଇଟାକୁ ବ୍ୟାଡ଼୍ ବ୍ୟାକ୍ଟେରିଆ, ମାନେ ଯେଉଁଟା ଆମ ଶରୀର କ୍ଷତିକାରକ, ତାକୁ ଖାଇବାକୁ ଲାଗିଥାନ୍ତି। ବା ତାକୁ ଆଉ ତ କିଛି ପାଇଲେନି ଖାଦ୍ୟ, ତାକୁ ହିଁ ଖାଇବେ। ତାକୁ ଖାଇବା ଦ୍ୱାରା ଆମ ଶରୀରଟାକୁ ଡିଟକ୍ସ ପୁରା ହୋଇଯାଏ। ତେଣୁ ଉପବାସ ରହିଲେ ଦେହର ଦୂଷିତ ପଦାର୍ଥ ଦଗ୍ଧୀଭୂତ ହୋଇ ମନ ଓ ଶରୀରକୁ ନିର୍ମଳ ରଖିଥାଏ। ସେମିତିରେ ତ ଖୁସିରେ ମନରେ କେହି ବି ଉପବାସ ରଖିବେନି ନା। କାହିଁକି ଉପବାସ କରିବେ? କ'ଣ ପାଇଁ କରିବେ? ସେଥିପାଇଁ ଆମର ମୁନି ଋଷିମାନେ ପୂଜା ସମୟରେ ଉପବାସ କରିବାର ପ୍ରଥାକୁ ସୃଷ୍ଟି କରିଥିଲେ। ସେହି ପ୍ରଥା ଏବେ ବି ଆମ ସମାଜରେ ପ୍ରଚଳିତ ଅଛି, ଏବେ ବି ଚାଲିଛି। କିନ୍ତୁ ଧୀରେ ଧୀରେ ଏ ପ୍ରଥା, ମାନେ ପରମ୍ପରା ଆସ୍ତେ ଆସ୍ତେ କମିଗଲାଣି। କାହିଁକିନା ଆଜିକାଲି ଯେଉଁ ମଡ଼ର୍ଣ୍ଣାଇଜ୍ ସବୁ ଜେନେରେସନ୍ ଚାଲିଛି, ଏଇଟା ଧୀରେ ଧୀରେ କମିଗଲାଣି। ସହରମାନଙ୍କରେ ତ କେହି କରୁନାହାନ୍ତି। ଯାହା କରୁଛନ୍ତି, ଗାଁ ଗାଉଁଲି କେଉଁମାନେ ଅଛନ୍ତି, କରୁଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓମାନଙ୍କୁ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଏମିତିଆ ଭିଡ଼ିଓ ବନେଇବା ପାଇଁ ନିଶ୍ଚିନ୍ତ ଭାବରେ କହିବେ। ନମସ୍କାର।